ନେତା ନେତ୍ରୀ ବିଧାୟକ, ବିଜେପି ଦଳର ନେତା ନେତ୍ରୀ, ଆମର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦଳକୁ, ଦଳର ମୁଖ୍ୟଙ୍କୁ ଅସମ୍ମାନିତ, ଅପମାନିତ କରିବା, ଆଣିକି ବିଜେପିକୁ ରସାତଳକୁ ପଠାଇ ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି। ବିଞ୍ଝାରପୁର ବ୍ଲକ ନୂଆମାହାରଠାରେ ଖରସ୍ରୋତା ନଦୀରେ ହୋଇଥିବା ଘାଇକୁ ନେଇ ରାଜନୀତି ବୟାନବାଜି କମିବା ନା ଧରୁନି। ପ୍ରଥମେ ବିଜେଡି ବିଜେପି ଘାଇକୁ ମନୁଷ୍ୟକୃତ ଅଭିଯୋଗ କରି ପରସ୍ପରକୁ ଟାର୍ଗେଟ କରୁଥିବା ବେଳେ ଆଜି ବିଜେପିର ବରିଷ୍ଠ ନେତାମାନେ ଫତେହପୁରସ୍ଥିତ ସୋନି ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ କରି ନିଜ ଦଳର ନେତାନେତ୍ରୀଙ୍କ ଉପରେ ବର୍ଷିଛନ୍ତି। ଅଟଳ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୁଷ୍ଟ ବିଜେପି ଗୋଷ୍ଠୀ ଯୋଗଦେଇ ନୂଆମାହାର ଘାଇକୁ ନେଇ ବିଜେପି ରାଜନୀତି କରି ସାଂସଦ, ମନ୍ତ୍ରୀଙ୍କୁ ନିର୍ବାଚନ ମଣ୍ଡଳୀରେ ଅସମ୍ମାନିତ କରି ପୁଣି ବିଜେଡି ସହିତ ମିଶି ଘାଇ ମରାମତି କାମ କରୁଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ହୋଇଥିବା ଘାଇ ମନୁଷ୍ୟକୃତ, ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ମୁଖ୍ୟ କାରଣ ଏଇଥିପାଇଁ ରହିଛି, ଚଳିତ ବନ୍ୟାରେ ଯାହା ସବୁ ସମସ୍ୟା ହେଲା, ଘାଇକି ନେଇକି କେନ୍ଦ୍ର କରି ଉଭୟ ସରକାର ଏବଂ ବିରୋଧୀ ଭିତରେ ଯେଉଁ ତୁଙ୍ଗି ତପାଙ୍ଗ, କାଦୁଅ ଫୋପଡ଼ା ଫୋପଡ଼ି, ଭାଷା ଅଭାଷା, ବିଭିନ୍ନ କଥା କୁହାଗଲା, ଏହା ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ବଡ଼ ଦୁଃଖ, ଆମେ ଏଇଠୁ ଅନୁଭବ କଲୁ ଯେ ବାସ୍ତବିକ ଯେଉଁ ନେତା ନେତ୍ରୀ ବିଞ୍ଝାରପୁରରେ ବିଜେପି ଦଳର ନେତା ନେତ୍ରୀ ବୋଲାଉଥିବା, ସେ ନେତା ନେତ୍ରୀ ଆମର ସାଂସଦ ଠାରୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦଳକୁ, ଦଳର ମୁଖ୍ୟଙ୍କୁ ଅସମ୍ମାନିତ, ଅପମାନିତ କରିବା, ଆଣିକି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ବିଜେପିକୁ ରସାତଳକୁ ପଠାଇ ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତାକୁ ବିରୋଧ କରିକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଜନସାଧାରଣଙ୍କ ନିକଟକୁ ପ୍ରେରଣ କରୁଛୁ। ଜନସାଧାରଣ ଏହାକୁ ଅନୁଭବ କରନ୍ତୁ ଏବଂ ଆମେ ନିଶ୍ଚିନ୍ତ ବୁଲି ବୁଲି ଯାଇକି ତାଙ୍କ କାର୍ଯ୍ୟକଳାପ କହିକି ଏଗୁଡ଼ାକ ତ ମନୁଷ୍ୟକୃତ, ନିଶ୍ଚିନ୍ତ ଏଟା ମନୁଷ୍ୟକୃତ। ଆମର ଦାବି ହଉଛି, ଏଇଟା ହଉଛି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଯେତେ ପ୍ରକାର ପଦକ୍ଷେପ ନେବା କଥା, ଆମେ ଯୋଉଠିକି ଯିବା କଥା ଯିବୁ ଏବଂ ଜଣେଇବୁ, କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ। ଏ ଘାଇ ସମୟରେ ଯୋଉ ପ୍ରକାର ଦୁହିଁଙ୍କ ଭିତରେ ଯୋଉ ତୁଙ୍ଗି ତୋଫାନ ହେଲା, ପରସ୍ପର ଉପରେ ମାନେ ଆରୋପ ପ୍ରତ୍ୟାରୋପ ଲାଗିଲା, ସ୍ୱାମୀ ସ୍ତ୍ରୀ ଠାରୁ ବିଭିନ୍ନ ଶବ୍ଦ ଅପଶବ୍ଦ ପ୍ରୟୋଗ କରାଗଲା। କିନ୍ତୁ ଆଜି ଦେଖନ୍ତୁ ଆପଣ, ସେ ଘାଇ କ୍ଷେତ୍ରରେ ଯାଇକି ଆପଣ ନିଜେ ମାନେ ଯାଆନ୍ତୁ, ସବୁ ସାମ୍ବାଦିକ ବନ୍ଧୁ ମାନେ ଦେଖିବେ, ଉଭୟ ଦଳ ମିଶିକିରି ଘାଇ କରୁଛନ୍ତି, ବନ୍ଧ ବାନ୍ଧୁଛନ୍ତି।